ପୁଣି ସେଟା ରୋଗୀମାନଙ୍କର ଯିବା ଆସିବା ରାସ୍ତା, ଏ ପଳିଆ ରାସ୍ତା ବୋଧହୁଏ ପୃଥିବୀର କୌଣସି ଡାକ୍ତରଖାନାରେ ନଥିବ। କୌଣସି ଡାକ୍ତରଖାନାକୁ ଯିବା ପାଇଁ ହେଲେ ତାର ଟୁ ୱେ ବ୍ୟବସ୍ଥା ଥାଏ, ବାହାରିବା ଏବଂ ପଶିବା ପାଇଁ ଟୁ ୱେ ରାସ୍ତା ଥାଏ। କିନ୍ତୁ ଏ ଗୋଟିଏ ରାସ୍ତା ଅଛି, ଯେଉଁ ରାସ୍ତାରେ ବେଦାନ୍ତ କମ୍ପାନୀର, ଯେଉଁ ରାସ୍ତାରେ ଏଲ୍ଏନ୍ଟିର, ଯେଉଁ ରାସ୍ତାରେ ଇଣ୍ଡିଆନ୍ ଅଏଲ୍ର ବଡ଼ ବଡ଼ ଗାଡ଼ି, ଆହୁରି ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଗାଡ଼ି ଗୁଡ଼ାକ, ସେଭେନ୍ ଷ୍ଟାର୍ର ବଡ଼ ବଡ଼ ହେଭି ଭେହିକିଲ୍ ଯାଉଛି, ଯାହାକି ସାଧାରଣ ଲୋକଙ୍କର ଯିବା ଆସିବା ପାଇଁ ମରଣ ଯନ୍ତା ପାଲିଟିଛି, ଏବଂ ଯାହା ଫଳରେ ଗୋଟେ ଅକାଳ ବିୟୋଗ ଘଟିଲା ଆକ୍ସିଡେଣ୍ଟରେ। ଏଥିପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ହିଁ ଦାୟୀ ବୋଲି ଆଜି ଆମେ ଅଭିଯୋଗ କରୁଛୁ, ଏବଂ ପ୍ରଶାସନ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଉଛୁ। ସେଠି ସକାଳ 6ଟାରୁ ରାତି 12ଟା ଯାଏ ଭାରି ଜନଚଳାଚଳ ଉପରେ ନୋ ଏଣ୍ଟ୍ରି ଲଗାଯାଉ। ସେଇଭଳିଆ ସେହିଦିନ ହିଁ ଗତ 16 ତାରିଖ ଦିନ ଝାରସୁଗୁଡ଼ା ପାଇଁ ଗୋଟିଏ ଦୁଃଖର ଦିନ ଥିଲା। ସକାଳେ ଗୋଟିଏ ଆକ୍ସିଡେଣ୍ଟ ଘଟିଲା ବେଳେ ସନ୍ଧ୍ୟାରେ ଏକ ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଘଟିଲା, ଯାହାଫଳରେ କି 8 ଗୋଟି ଜୀବନ ଚାଲିଗଲା ଏବଂ ଅନେକ ଆଜି ବି ହସ୍ପିଟାଲରେ ଅଛନ୍ତି। ତାର ଠିକ 2 ଦିନ ପୂର୍ବରୁ ଯେଉଁଠି ସ୍ୱାସ୍ଥ୍ୟ ମନ୍ତ୍ରୀ ମହୋଦୟ ବାଜା ଗାଜା ପ୍ରଚାର କରିକି ସିଟି ସ୍କାନ୍ ଆରମ୍ଭ କରିଥିଲେ, କିନ୍ତୁ ସେଦିନ ପୋଲ ଖୋଲି ଯାଇଥିଲା କିଭଳି ଭାବରେ ଝାରସୁଗୁଡ଼ାବାସୀଙ୍କୁ ଭକୁଆ ବନାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ବୋକା ବନାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେଠି ଆଜି ସେଦିନ 16 ତାରିଖ ଦିନ ଯଦି ସିଟି ସ୍କାନ୍ ଚାଲିଥାନ୍ତା, ବୋଧ ହୁଏ ଆଉ ଗୋଟେ ଯୋଡ଼େ ଜୀବନ ବଞ୍ଚିପାରିଥାନ୍ତା, କିଛି ଜୀବନ ବଞ୍ଚିପାରିଥାନ୍ତା, କିଛି ଲୋକଙ୍କର ଟ୍ରିଟମେଣ୍ଟରେ ସୁବିଧା ହୋଇପାରିଥାନ୍ତା। କିନ୍ତୁ 2 ଦିନ ପୂର୍ବରୁ ଯେଉଁଠି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ସିଟି ସ୍କାନ୍, ସେ ସିଟି ସ୍କାନ୍ ବିଲକୁଲ ଚାଲୁ ହିଁ ନାହିଁ। ୟାଠୁ ବଡ଼ି ଦୁର୍ଭାଗ୍ୟଜନକ କିଛି କଥା ହିଁ ନପାରେ, ତାର ଅପରେଟର ନାହାନ୍ତି, ସେଟା ଚାଲୁ ନାହିଁ। ଏବଂ ସେଦିନ ଝାରସୁଗୁଡ଼ା ହସ୍ପିଟାଲର କିଭଳି ଭାବରେ ଅବସ୍ଥା ଅଛି ସାରା ଓଡ଼ିଶା ଦେଖିକି ଝାରସୁଗୁଡ଼ାବାସୀ ଲଜ୍ଜିତ ଅନୁଭବ କଲେ। ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ଛୋଟ ଛୋଟ କଥା ପାଇଁ ଏଠି ପ୍ରାଇଭେଟ ନର୍ସିଂହୋମକୁ ଏବଂ ବୁର୍ଲାକୁ ରେଫର କରିବା ପାଇଁ ପଡ଼ିଲା। ୟାଠୁ ବଡ଼ି ଦୁର୍ଭାଗ୍ୟଜନକ କଥା ହେଇ ନପାରେ। ୟା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଭାବରେ ଦାୟୀ, ୟାର ନୈତିକ ଦାୟିତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀ ନେଇ ଝାରସୁଗୁଡ଼ାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏବଂ ପ୍ରଶାସନକୁ ମଧ୍ୟ ଆମେ ଗୋଟିଏ ଦାବି ଜଣାଇବା ପାଇଁ ଚାହୁଁ। ଆଜି ବି ଝାରସୁଗୁଡ଼ାର ଅନେକ ରାସ୍ତାରେ ବୁଲା ଗାଈ କୁକୁର ବୁଲୁଛନ୍ତି, ଡିଏମ୍ଏଫ୍ରେ ଅନେକ ଫଣ୍ଡ ଅଛି। ଆଜି ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିବା ପାଇଁ ଚାହୁଁ, ସବୁ ଗାଈ ଏବଂ କୁକୁର, ବୁଲା କୁକୁର ଏବଂ ଗାଈ ଯେଉଁମାନେ ଅଛନ୍ତି, ତାଙ୍କର ଶରୀରର ବିଭିନ୍ନ ଅଙ୍ଗରେ ରେଡିୟମ କମସେ କମ୍ ଲଗାଯାଉ, ଯାହାଫଳରେ କି ଦୂରରୁ ଗାଡ଼ିରେ ଜଣାପଡ଼ିବ ଯେ କୌଣସି ପଶୁ ଅଛି କହିକିରି, ଆସନ୍ନ ଆକ୍ସିଡେଣ୍ଟରୁ ବର୍ତ୍ତିବା ପାଇଁ ଗୋଟିଏ ଉପାୟ ହୋଇପାରେ। ତେଣୁ ପ୍ରଶାସନ ପାଖରେ ଆମେ ଆପଣମାନଙ୍କ ମାଧ୍ୟମରେ ଦାବି ଜଣାଉଛୁ ଯେ ଯେତେ ବୁଲା କୁକୁର ଗାଈ ଅଛନ୍ତି, ସମସ୍ତଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଯେଭଳି ଦୃଶ୍ୟମାନ ହେବ ସେଭଳିଆ ରେଡିୟମର ବ୍ୟବସ୍ଥା କରନ୍ତୁ, ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରିକି ରାସ୍ତା ଉପରେ କିଭଳି ଭାବରେ ଗାଈ ବୁଲା କୁକୁର ରହିପାରିବେ ନାହିଁ, ତା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତାକୁ ଧ୍ୟାନ ଦିଅନ୍ତୁ, ଏବଂ ତାକୁ ବିଶେଷ ଟିମ୍ ଗଠନ କରିକି ତାକୁ ଏବଂ ଟାସ୍କଫୋର୍ସ ଭାବରେ କାମ କରନ୍ତୁ। କାରଣ ଜିଲ୍ଲା ପ୍ରଶାସନ ପାଖରେ ନରେନ୍ଦ୍ର ମୋଦି ସରକାରଙ୍କର ଆଶୀର୍ବାଦ କାରଣରୁ ଅନେକ ପଇସା ଅଛି, ଯେଉଁଟାକି ତାଙ୍କର ଅନେକ ଯେଉଁଟା ଲୋକଙ୍କର ବ୍ୟବହାର ପାଇଁ ନୁହେଁ ଖର୍ଚ୍ଚ କରୁଛନ୍ତି, ଇଏ ଲୋକଙ୍କର ଜନଜୀବନ ପାଇଁ କମସେ କମ୍ କାମରେ ଆସୁ। ସେଥିପାଇଁ ଆଜି ପ୍ରଶାସନ ପାଖରେ ଆମେ ଦାବି ଜଣାଉଛୁ, ଏବଂ ଏଭଳିଆ ପ୍ରହସନରୁ ସ୍ୱାସ୍ଥ୍ୟମନ୍ତ୍ରୀ ବିରତ ରୁହନ୍ତୁ। ଯେଉଁ ପ୍ରହସନ ସିଟି ସ୍କାନ୍କୁ ଉଦ୍ଘାଟନ କରିକି ଯେଉଁ ଭଳିଆ ପ୍ରହସନ କଲେ, ଝାରସୁଗୁଡ଼ାବାସୀ ସେଦିନ ଖୁସି ଅନୁଭବ କରିଥିଲେ ଯେ ଯାହା ହେଉ ଝାରସୁଗୁଡ଼ା ହସ୍ପିଟାଲରେ ସିଟି ସ୍କାନ୍ ଖୋଲିଲା ବୋଲିକି, କିନ୍ତୁ ତାର 2 ଦିନ ପରେ ପୋଲ ଖୋଲ ହୋଇଯାଇଥିଲା। ସେ ସିଟି ସ୍କାନ୍ କେବଳ ଗୋଟିଏ ମେସିନ୍ ସେଠି ଅଛି, କିନ୍ତୁ ସେଇଟା କାର୍ଯ୍ୟକ୍ଷମ ନୁହେଁ, କିମ୍ବା ତାର କୌଣସି ଅପରେଟର ବା ସ୍ପେଶାଲିଷ୍ଟ ନାହାନ୍ତି। ୟାଠୁ ବଳିକି ଦୁର୍ଭାଗ୍ୟଜନକ କଥା କିଛି ହୋଇନପାରେ। ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପରିବହନ ସଡ଼କ ଏବଂ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ବରଗଡ଼ ଜିଲ୍ଲାର ସାଂସଦ ସୁରେଶ ପୂଜାରୀଙ୍କୁ ଯେ 587.10 କୋଟି ଟଙ୍କା
झारसुगुड़ार बाइपास सेंक्शन करिथिबारु एवं सेठी पुणी गोटे अंडरपास विशेष करी वाइल्ड लाइफ विशेष करी हाथी मानक चलाचल जो करछंती धन्यवाद जणैबा चाहूँ एवं किछि दिन तले जो नाटक एठिकार विधायक तथा स्वास्थ्य मंत्री करथिले तार आज पोल खोल हो जाइछि जो रास्ता केन्द्र सरकार प्रयास क्रमे एवं केन्द्र सरकार झारसुगुड़ा प्रति जो सद्भावना अच्छी तार प्रतीक स्वरूप ये रास्ता है एवं एथिरे जो मिछ बाहा ने चेष्टा करते स्वास्थ्य मंत्री नव किशोर दास आज तर पोल खोल निजर विभाग कथा जी बुझी पार ना विभाग केन्द्र सरकार पैसा जो बाहा ने बाहर तार आज झारसुगुड़ावासी सामने मुखा खोली जाइए।